ସୌରା ଲିପିର ଡିଜିଟାଇଜେସନ କଲେ ଆଇଆଇଟି ଛାତ୍ରୀ। ବିରଳ ଜନଜାତିଙ୍କ ସଂସ୍କୃତି ଜାଣିବ ସାରା ବିଶ୍ୱ। ଶିକ୍ଷା ପାଇଁ ଛପା ହୋଇପାରିବ ପାଠ୍ୟ ପୁସ୍ତକ। ଉପକୃତ ହେବେ 30,000ରୁ ଅଧିକ ସୌରା ଜନଜାତି। ବିରଳ ସୌରା ଲିପିକୁ ଡିଜିଟାଇଜେସନ କରିଛନ୍ତି ରାୟଗଡ଼ାର ଆଇଆଇଟି ଛାତ୍ରୀ ସୋନି ଶର୍ମା ପ୍ରିୟଦର୍ଶିନୀ। ବର୍ଷ ବର୍ଷ ଧରି ସୌରା ଭାଷା ଉପରେ ଗବେଷଣା କରିବା ପରେ ଏହାର ଡିଜିଟାଇଜେସନ କରିବାରେ ସେ ସକ୍ଷମ ହୋଇଛନ୍ତି। ବମ୍ବେ ଆଇଆଇଟି ପ୍ରଫେସରଙ୍କ ସହାୟତାରେ ସୋନି ସୌରା ଲିପିର 25 ବର୍ଣ୍ଣ 10 ସଂଖ୍ୟାର ଡିଜିଟାଇଜେସନ କରିଛନ୍ତି। ମୁଁ ତ ଚାହୁଁଥିଲି କେମିତି ମାନେ ମୋର ଆକ୍ଚୁଆଲି ଛୋଟ ଛୁଆ ଯେମିତି ପାଠ ପଢ଼ନ୍ତି ମୋତେ ବହୁତ ଭଲ ଲାଗେ। ଆଉ ମୋତେ ବେଳେବେଳେ ଦୁଃଖ ଲାଗେ କି ଯେହେତୁ ମୁଁ ମାନେ ମୋ ବାବା ବେଙ୍ଗଲୀ ମୋ ମା ଆଦିବାସୀ ମୁଁ ଦୁଇଟା ଭାଷା ଜାଣିନି। ମୁଁ ବେଙ୍ଗଲୀ କହିବି ଜାଣିନି, ମୁଁ କୁଇ ଭାଷା ବି ଜାଣିନି। ତ ଯେହେତୁ ମୁଁ ସେଇଟା ଜାଣିନି ମୁଁ ବାପା ମାଆଙ୍କ ଯେଉଁ ରିଲେଟିଭ୍ ଅଛି ମୁଁ ସେମାନଙ୍କ ସାଙ୍ଗେ କଥା ହେଇପାରେନି। ସେଥିପାଇଁ ମୋତେ ଲାଗିଲା କି ମାନେ ଏଇ ଯେଉଁ ଭାଷାଟା ମୋତେ ମୋ ନିଜ ରିଲେଟିଭ୍ ସାଙ୍ଗେ କେମିତି କଥା ହେଇପାରିବି ଆଉ ନିଜ କଲଚର୍କୁ ଜାଣିପାରିବି ନିଜ ବହି ପଢ଼ିପାରିବି ସେଥିପାଇଁ ମୁଁ ଶିଖିବା ପାଇଁ ଚାହୁଁଥିଲି। 2014 ଇଣ୍ଡଷ୍ଟ୍ରିଆଲ ଡିଜାଇନ୍ ସମ୍ପର୍କିତ ପାଠ ପଢ଼ିବାକୁ ସୋନି ବମ୍ବେ ଆଇଆଇଟିରେ ନାମ ଲେଖାଇଥିଲେ। ପରବର୍ତ୍ତୀ ସମୟରେ ଟାଇପୋଗ୍ରାଫି ଉପରେ ନିଜର ପ୍ରୋଜେକ୍ଟ କରିଥିଲେ। ରାୟଗଡ଼ାରେ ଜନ୍ମିତ ସୋନି ସୌରା ଭାଷାର ପ୍ରଚାର ପ୍ରସାର ସହିତ ବୀର ଜନଜାତିଙ୍କୁ ଶିକ୍ଷିତ କରିବା ପାଇଁ ସୌରା ଲିପିକୁ ଡିଜିଟାଇଜେସନ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ସୌରା ସମ୍ପ୍ରଦାୟର ସହାୟତାରେ ପ୍ରଥମ ଶବର ପଣ୍ଡିତ ମଙ୍ଗେଇ ଗମାଙ୍ଗ ପ୍ରସ୍ତୁତ କରିଥିବା ଅକ୍ଷରମାଳାକୁ ନେଇ ନିରୀକ୍ଷଣ କରିବା ପରେ ଆଧୁନିକ ପ୍ରଣାଳୀରେ ତିଆରି ହୋଇଥିବା ବର୍ଣ୍ଣମାଳାରେ 8 ବ୍ୟଞ୍ଜନ ବର୍ଣ୍ଣ 7 ସ୍ୱର ବର୍ଣ୍ଣ ତିଆରି କରିବାରେ ସକ୍ଷମ ହୋଇଛନ୍ତି। ଜର୍ମାନୀର ଲୋଭନୀୟ ଚାକିରି ଛାଡ଼ି ନିଜ ମାଟି ପାଇଁ କରିବାର କିଛି ଇଚ୍ଛା ଯୋଗୁଁ ତାଙ୍କର ଏହି ପ୍ରୟାସ ସଫଳ ହୋଇଥିବା କହିଛନ୍ତି ସୋନି। ସୌରା ଯେଉଁମାନେ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ବି ମୋତେ କଣ୍ଟାକ୍ଟ କରିକି ସେ କାମରେ ସେମାନେ ମାନେ କ'ଣ ସାମିଲ ହେବା ପାଇଁ ଚାହୁଁଛନ୍ତି। ତ ଯଦି ସୌରା ଲୋକ ମିଶିକି ଯଦି ଓଡ଼ିଆ ଲୋକ ସୌରା ଲୋକ ଆମ କଲେଜର ଲୋକ ଗଭର୍ଣ୍ଣମେଣ୍ଟ ଆଉ ଯଦି ମାନେ ଆଇଆଇଟିର ଯେତେ ସବୁ ଯେଉଁମାନେ ଟାଇପୋଗ୍ରାଫି ଯେଉଁମାନେ ଜାଣିଛନ୍ତି ସେମାନେ ଯେଉଁ ମିଶିକି ଯଦି କାମ କରିବା ତାହେଲେ ଯାଇକି ମାନେ ଏଇ ଜିନିଷଟା ଆଗକୁ ବଢ଼ିବ। ଅନ୍ଲାଇନ୍ରେ ଭାଷା ଉପଲବ୍ଧ ନହେଲେ କମ୍ ଦିନରେ ସୌରା ଭାଷା ଲୋପ ପାଇଯିବ। ପୂର୍ବରୁ ଏମିତି ଅନେକ ଭାଷା ପ୍ରଚାର ପ୍ରସାର ଅଭାବରୁ ଲୋପ ପାଇଯିବାର ନଜିର ରହିଛି। ଓଡ଼ିଶାରେ ବାସ କରୁଥିବା 62 ପ୍ରକାର ଆଦିବାସୀ ସମ୍ପ୍ରଦାୟ ମଧ୍ୟରୁ କେବଳ 5 ସମ୍ପ୍ରଦାୟର କଥିତ ଭାଷା ଡିଜିଟାଇଜେସନ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।